ଜୟ ଜଗନ୍ନାଥ। ଲୋକ କେତେ କଷ୍ଟରେ ତଳି ପକେଇଥିଲେ ରୁଆଇବେ ବୋଲି, କେତେ ପଇସା ଖର୍ଚ୍ଚ କରିଥିଲେ, ଦେଖିଲା ବେଳକୁ ସବୁ ଜଳମୟ ହେଇଯାଇଛି। ହଁ, ଏଥିପ୍ରତି କ'ଣ କାହାର ଧାରଣା, କେମିତି କ'ଣ? ଆଉ ଆମ ଭାଇ ଆଇଥିଲେ ରୁଆଇବାକୁ, ଆଉ ଏ ପାଣି ଦେଇଛି, ପାଣି ଗାଡ଼ି ଧୋଇଲେ, ଆଉ କ'ଣ କରିବେ? ତଳି ବିଲ ପଡ଼ିଥିଲା। ଭାଇ, କ'ଣ କେତେ ବିଲ ସବୁ କରିଥିଲ କଷ୍ଟ କରିକି? ଏକରେ ଖଣ୍ଡେ ବିଲ ତା ତଳି ପକେଇଥିଲୁ, ତଳି ବିଲ ବୁଡ଼ି ଯାଇଛି, ଆଉ ତଳି ମିଳିବନି। ବର୍ଷ ବିଲ ପଡ଼ିଆ ପଡ଼ିବ। ରୁଆ ହେଇଯାଇଥିଲେ ବି ଯାହା ଅଳ୍ପ କିଛି ବଞ୍ଚିଥାନ୍ତା କି ନାହିଁ କି? ଟୋଟାଲ ତଳି ବି ମାନେ ଗଲା। ରୁଆ ବିଷଣ ହେଇନି ତ, ରୁଆ ବିଷଣ ଟାଇମ୍ଟା ଏଇଟା। ଟାଇମ୍ଟା ତ ଏଇଟା। ଚାଷୀମାନଙ୍କର କେତେ କଷ୍ଟ ମାନେ ଦେଖନ୍ତୁ। ଚାଷ ପଛେଇଲେ ତ ପଛେଇବ ଆଉ। ସବୁ ତ ପଛେଇବ, ଆଉ ଚାଷୀ ପଛେଇଲେ ଆଉ ଖାଇଲେ ସିନା କ'ଣ କରିବା। ଇଏ କ'ଣ ତ ମାନେ ଇଏ ଖାଲି ମାନେ ବର୍ଷା ପାଣି ଏତେ ହେଲାଣି, ତାହେଲେ ଡ୍ୟାମ୍ ଗେଟ୍ ଖୋଲିଲେ? ହୀରାକୁଦ ପାଣି ପଡ଼ିନି, ଏ ବର୍ଷା ପାଣି। ତାହେଲେ ଆହୁରି 3 ଦିନ ହେଇଥିଲା, ଭଦ୍ରକ, ଯାଜପୁର, କେନ୍ଦୁଝରରେ ଯୋଉ ବର୍ଷା 3 ଦିନ ହେଇଥିଲା, ଏଇ ଭାଇ ବର୍ଷା ପାଣି। ଭାଇ, ଆଉ ତାହେଲେ ଇଏ ଗେଟ୍ ଖୋଲିଲେ ଆହୁରି ଭୟଙ୍କର ପରିସ୍ଥିତି ହବ ନା ନାହିଁ? କରିବ କ'ଣ, କରିବେ ଚାଷୀ? ଚାଷୀ ସବୁ ପୁରା ସବୁଠେଇ ହଇରାଣ, ସବୁଠେଇ ଚାଷୀ ତ ମଲେ ଆଉ।